अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। कौन है इच? ते पार्टी तुमने कौन पाई? ए तीनी जन जाक मो झियो को एते अपमान देइचंती जे मो झियो ए जागा छाड़ी कुआडे चली जाइछि। ए जे सेमिति किछि भी नुह कविता मैडम मिछ कहउचंती। ଏଇଟା ଏଜେ ଘରର ଫଙ୍କସନ୍, ଆଉ ଏ ଫଙ୍କସନ୍ର ସବୁ ଦାୟିତ୍ୱ ମୋ ତିନି ବୋଉଙ୍କର। ନୀତି ନିୟମ ପରମ୍ପରା ସାଙ୍ଗକୁ ଗେଷ୍ଟମାନଙ୍କର ସମ୍ମାନ ସବୁ ଦାୟିତ୍ୱ ସେମାନେ ବହୁତ ଭଲରେ ତୁଲାଉଛନ୍ତି। କାହାକୁ କେମିତି ସମ୍ମାନ ଦିଆଯିବ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏମିତିରେ ବି ୟା ପୂର୍ବରୁ ଆପଣଙ୍କ ଘର ଆଉ ଆମ ଘର ଭିତରେ ବହୁତ କିଛି ଇନ୍ସିଡେଣ୍ଟ ହେଇସାରିଛି। କିନ୍ତୁ ମାନିନୀଙ୍କୁ ମୋ ବୋହୂମାନେ ଗାଇବ କରିଛନ୍ତି, ଏମିତି ଦୋଷ ଦେବା ଭୁଲ। ମୁଁ ଆଉ କ'ଣ କରିଥାନ୍ତି ସାର୍, ମୁଁ ମୋ ଝିଅକୁ ଖୋଜି ଖୋଜି କେଉଁଠି ବି ପାଉନି। ସମସ୍ତଙ୍କୁ ପଚାରିଲି କିନ୍ତୁ ତା ବିଷୟରେ କେହି କିଛି ବି ଜାଣିନାହାନ୍ତି। ମତେ ସେଥିପାଇଁ ବହୁତ ଡର ଲାଗୁଛି। ଗୋଟେ ମା ମନର କଷ୍ଟ ମୁଁ ବୁଝିପାରୁଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି ତାହେଲେ ମୁଁ ୟା ରିଲେଟେଡ୍ ନିଶ୍ଚୟ ଆକ୍ସନ୍ ନେବି, ଆପଣ ଟେନସନ୍ ନିଅନ୍ତୁ। ଠିକ୍ ଅଛି, ମୁଁ ତାହେଲେ ସେପଟେ ଆଉ ଥରେ ଭଲରେ ଦେଖି ନେଉଛି। ଅମ୍ବିକା, ମାନିନୀ କୋଉଠି? ମାନିନୀଙ୍କ ମା ଅନନେସେସରି ତମମାନଙ୍କୁ କ୍ୱେଶ୍ଚନ କରିନଥାନ୍ତେ। ଏଜେ ମୁଁ ମାନୁଛି, ସେମାନେ ଯେତେବେଳେ ଆସିଲେ ସେମାନଙ୍କର ଗେଟ୍ ପାଖରେ ଅପମାନ ହେଇଥିଲା, ଆଉ ସେଥିପାଇଁ ତ ଆମେ ସମସ୍ତେ ତାଙ୍କୁ କ୍ଷମା ମାଗିଥିଲୁ। ହେଲେ ଏବେ ଆମେ ସତ କହୁଛୁ ଏଜେ, ମାନିନୀ କୋଉଠି ଅଛି ଆମେ କିଛି ବି ଜାଣିନୁ, ଆମେ କିଛି ବି କରିନୁ। ଏଜେ ଆମେ କିଛି ବି କରିନୁ। ଆମେ ତ ତିନି ଜଣ ନିଜେ ଯାଇ ତାଙ୍କୁ ବାଦାମ କ୍ଷୀର ଆଉ ଜୁସ୍ ନେଇକି ଆସିଥିଲୁ। ହଁ ଏଜେ, ଆମେ ସତ କହୁଛୁ, ଆମେ ତାଙ୍କର କେୟାର ବି ନେଇଛୁ। ମତେ ଲାଗୁଛି ସେ ବୋଧେ ପୁରୁଣା କଥାକୁ ମାଇଣ୍ଡରେ ରଖିକି ଆମ ନାଁରେ ଏମିତି ମିଛ କହୁଛନ୍ତି, ବିଶ୍ୱାସ କରନ୍ତୁ। ଠିକ୍ ଅଛି, ଏଠି ଠିକ୍ କିଏ ଭୁଲ କିଏ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଆମ ଫଙ୍କସନ୍କୁ ଆସିଛନ୍ତି ରିଟର୍ନ ଗିଫ୍ଟ ନେଇ ଯିବା ଦରକାର। ଯଦି ମଝିରେ କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ତମମାନଙ୍କୁ ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଓକେ ଓକେ ଅଛି। ଆଉ ଗୋଟେ କଥା, ମାନିନୀ ଯେଉଁଠି ବି ଥାଆନ୍ତୁ किंतु बाहा घर रे से रहिबा दरकार। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।